ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଆସନ୍ତାକାଲି ଆପଣଙ୍କର ପରୀକ୍ଷା ଅଛି, OTET ପରୀକ୍ଷା। 2 ବର୍ଷ ପରେ ଆପଣଙ୍କର OTET ବାହାରିଛି, ମାନେ କୌଣସି ବି କଣ୍ଡିସନରେ ଆପଣଙ୍କୁ ଆସନ୍ତାକାଲି କ୍ୱାଲିଫାଇ କରିବାର ଅଛି। ବିଲିଭ କରନ୍ତୁ ମୋ ଉପରେ, ଯଦି ଆପଣ ପ୍ଲାନିଂ ଅନୁସାରେ ପଢ଼ିଛନ୍ତି, କ୍ଲାସ୍ କରିଛନ୍ତି, ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ। ଠିକ୍ ଅଛି, ତ ଆଜି ହିଁ ମୁଁ ଆପଣଙ୍କୁ ଅଲ୍ ଦ ଭେରି ବେଷ୍ଟ କହିଦେଉଛି। ଅଲ୍ ଦ ଭେରି ବେଷ୍ଟ ପିଲାମାନେ, ବିଲିଭ କରନ୍ତୁ ମୋ ଉପରେ, କାଲି ଏକ୍ଜାମ୍ ସବୁଠାରୁ ବେଷ୍ଟ ଆପଣଙ୍କର ହେବ। ଆପଣ ସୁନିଶ୍ଚିତ କାଲି କ୍ୱାଲିଫାଇ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଜମାରୁ ବି ଓରିଡ୍ ହେବେନି। ଦେଖନ୍ତୁ, ଯଦି ଆପଣଙ୍କର ସେଣ୍ଟର ଟିକେ ଦୂରପଟେ ଆପଣଙ୍କର ପଡ଼ିଛି ନା, ଟ୍ରାଏ କରନ୍ତୁ ଆଜି ରାତି ସୁଦ୍ଧା ଆପଣଙ୍କର ପହଞ୍ଚିଯିବା ପାଇଁ। ଯଦି ବହୁତ ଦୂରପଟେ ପଡ଼ିଛି, ଦେନ୍ ଆଜି ହିଁ ଆପଣମାନେ ପହଞ୍ଚି ଯାଆନ୍ତୁ। ଆଉ ଯଦି ଆପଣଙ୍କର ପାଖରେ ପଡ଼ିଛି, ଦେନ୍ ଆପଣ କାଲି ଯିବେ, କିଛି ଅସୁବିଧା ନାହିଁ, କାଲି ଆପଣମାନେ ପରୀକ୍ଷା ଦେବା ପାଇଁ ଯାଆନ୍ତୁ। ହେଲା, ପେପର୍ 1 ଆମର ସକାଳ 9ଟାରୁ ଆରମ୍ଭ ହେବ, 11:30ରେ ଆପଣଙ୍କର ପରୀକ୍ଷା ସରିବ। ଯେମିତି ପରୀକ୍ଷା ସରିବ, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବି। ହେଲା, ଆପଣମାନେ ଟାଇମଲି ପହଞ୍ଚିବେ, ତରବର ହେବେନି। ଆଜି ରାତିରେ ଟିକେ ରେଷ୍ଟ ନିଅନ୍ତୁ। ଆଜି ରାତିରେ ଆପଣମାନେ ପୁରା ଚିନ୍ତା କରୁଥିବେ ହେଲେ ହେବନି, ପ୍ରପର୍ ବଡ଼ିକୁ ରେଷ୍ଟ ଦିଅନ୍ତୁ, ଯେମିତି କାଲି ପରୀକ୍ଷା ଆପଣଙ୍କର ସବୁଠୁ ବେଷ୍ଟ ହେବ। ବଡ଼ିକୁ ଟିକେ ରେଷ୍ଟ ନିହାତି ଦେବେ। ହେଲା, ପେପର୍ 2 ଆପଣଙ୍କର ଦିନ 2:00-4:30 ପର୍ଯ୍ୟନ୍ତ ଆପଣଙ୍କର ହେବ। ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ହଁ, ଆପଣମାନେ ଥରେ ଆଡ଼ମିଟ୍ କାର୍ଡ଼ ପୂର୍ବରୁ ଡାଉନଲୋଡ଼୍ କରିଥିଲେ, ଆଉ ଥରେ ଖାଲି ସେ ଲିଙ୍କରେ ଚେକ୍ କରିଦେବେ, ଲିଙ୍କରେ ଟିକେ ଚେକ୍ କରିଦେବେ। ସେଇ ଜାଗାରେ ହିଁ ଆପଣଙ୍କର ସେଣ୍ଟର୍ ପଡ଼ିଛି, ତ ଖାଲି ଟିକେ କ୍ରସ୍ ଚେକ୍ କରିଦେବେ। କାହିଁକିନା ଯଦି ଆପଣଙ୍କର ଏବେ କେଉଁଠି ସେଣ୍ଟର୍ ଚେଞ୍ଜ ହୋଇଯାଇଥିବ, ଅସୁବିଧାର ସମ୍ମୁଖୀନ ଆପଣ ହେବେ ନା, ତ ଟିକେ କ୍ରସ୍ ଚେକ୍ କରିଦେବେ ଯେ ସେଣ୍ଟର୍ ସେଇ ଜାଗାରେ ହିଁ ଆପଣଙ୍କର ପଡ଼ିଛି। ତ ଯଦି ପଡ଼ିଛି, କିଛି ଅସୁବିଧା ନାହିଁ, ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିଦିଅନ୍ତୁ। ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ଏକ୍ଜାମିନେସନ୍ ହଲ୍କୁ ଯେମିତି ଆପଣ ଟାଇମ୍ରେ ପହଞ୍ଚିବେ, ଧରାଯାଉ 9ଟା ବେଳେ ପରୀକ୍ଷା ଅଛି, ଦେନ୍ ଆପଣମାନେ 8:30 ସୁଦ୍ଧା ପହଞ୍ଚନ୍ତୁ, କିଛି ଅସୁବିଧା ନାହିଁ। ତରବର ହେବେନି, ଧଇଁ ସଇଁ ହେଲେ ନା ଜିନିଷଗୁଡ଼ା ଜାଣିଥିଲେ ଆପଣ ଭୁଲ କରିଦେବେ, ତରବର ହେବେନି, ଧଇଁ ସଇଁ ହେବେନି, ଟାଇମ୍ଲି ଆପଣ ପହଞ୍ଚିବେ। ଆଉ ଆଜି ରାତିରେ ଯେମିତି ପ୍ରପର୍ ରେଷ୍ଟ ନେବେ, ବଡ଼ିକୁ ରେଷ୍ଟ କରିକି ଆପଣମାନେ ଯିବେ, ଆଉ ପେନ୍ କିମ୍ବା ପେନ୍ ଆପଣ ନେଇକି ଯିବେ ପେନ୍, ଆଉ ଗୋଟେ ଅରିଜିନାଲ୍ ଆପଣଙ୍କର ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ତ ନେଇକି ଯିବେ, ତା ସହିତ ପେନ୍ 2 ଖଣ୍ଡେ ଥିଲେ ଧରିଥିବେ। ହେଲା, ମୋବାଇଲ୍ ଫୋନ୍ ବଗେରା ତ ଏଲାଉ କରିବେନି ସେମାନେ, ଟାବଲେଟ୍ ବଗେରା, ୱାଚ୍, ନର୍ମାଲ୍ ୱାଚ୍ ହେଲେ ଏଲାଉ କରନ୍ତି, ବାକି ଏଲାଉ କରିବେନି ଆପଣଙ୍କର। ହେଲା, ଆଉ ଟାଇମ୍ଲି ଆପଣମାନେ ପହଞ୍ଚିବେ, ଆଉ ଠିକ୍ସେ ଗୋଲ୍ ବୁଲେଇବେ, ଗୋଲ୍ ଠିକ୍ସେ ନ ବୁଲେଇ ବୁଲେଇଲେ ବି ଭଲସେ ପିଲାମାନେ ଅଫ୍ଲାଇନ୍ ପରୀକ୍ଷା, ଆପଣଙ୍କର ନମ୍ବର୍ ଲେଖା ହେଇଥିବ ତଳପଟେ, ଗୋଲ୍ ବୁଲେଇବା ପାଇଁ ପଡ଼ିବ, ଠିକ୍ସେ ବୁଲେଇବେ, ତରବର ହେବେନି, କାହିଁକିନା ଟିକିଏ ମିଷ୍ଟେକ୍ ହେଇଗଲେ ବଡ଼ ଅସୁବିଧା, କାଇଣ୍ଡଲି। ଠିକ୍ ଅଛି, ବୁଝିପାରିବେନି, ଦେନ୍ ଯିଏ ବି ଆପଣଙ୍କର ଇନଭେଲିଗେଟର୍ ଆପଣଙ୍କର ଥିବେ, ତାଙ୍କୁ ପଚାରିବେ ସାର୍ ବୁଝିପାରୁନି, ତ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଆଉ ଗୋଟେ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର୍ ଆଇ ଡ଼ି କାର୍ଡ଼ ଅରିଜିନାଲ୍ ଆପଣ ଧରିଥାନ୍ତୁ, ଯଦି ମାଗିଲେ ହେଲେ ଅରିଜିନାଲ୍ ଆପଣ ଧରିଥିବେ, ଆଉ ଜେରକ୍ସ ଧରିଥିବେ ହେଲେ ବି ଧରିଥିବେ, ଜେରକ୍ସ ବି ଗୋଟେ 2 ଧରିଥାନ୍ତୁ, ନେଲେ ନେବେ, ନହେଲେ ଫେରିଦେବେ, କ'ଣ ଅସୁବିଧା। ଠିକ୍ ଅଛି, ଆଉ ବାକି ତ ଆପଣଙ୍କର କିଛି ଅସୁବିଧା ନାହିଁ, ଟିକେ କ୍ରସ୍ ଚେକ୍ କରିଦେବେ, ସେଇ ଜାଗାରେ ହିଁ ସେଣ୍ଟର୍ ପଡ଼ିଛି ତ। ଠିକ୍ ଅଛି, ଆଉ ବଡ଼ିକୁ ଆପଣ ପ୍ରପର୍ ରେଷ୍ଟ ନେଇକି ଆପଣ ଯେମିତି ଯିବେ, ଆଡ଼ମିଟ୍ କାର୍ଡ଼ 2 ଖଣ୍ଡେ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇଥାନ୍ତୁ, ପେନ୍ ନେଇକି ଆପଣଙ୍କର ଯିବେ, ତା'ପରେ ଫଟୋ ଯଦି ଲାଗିଛି ଲାଗିଥିବ, ନହେଲେ ଫଟୋ ଧରିଥିବେ, ବ୍ୟାଗ୍ରେ ନହେଲେ ଥିବ, କାହିଁକିନା ସେଇଟା ହଇରାଣ ହେବେ ନା, ଯଦି ଦରକାର ହୁଏ ଫଟୋ ବି 2 ଖଣ୍ଡେ ଧରିଦେଇଥାନ୍ତୁ, ବ୍ୟାଗ୍ରେ ଥାଉ, କିଛି ଅସୁବିଧା ନାହିଁ, ବ୍ୟାଗ୍ରେ ଥାଉ, ଆଉ ଅରିଜିନାଲ୍ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର୍ ଆଇ ଡ଼ି କାର୍ଡ଼ ଧରିଥିବେ, ଆଉ ଜେରକ୍ସ 2 ଖଣ୍ଡେ ଧରିଥାନ୍ତୁ, ବ୍ୟାଗ୍ରେ ଥାଉ ନା, କିଛି ଦରକାର ପଡ଼ିଲେ ଦେବେ, ନହେଲେ କିଛି ନାହିଁ, କ'ଣ ଅସୁବିଧା। ଠିକ୍ ଅଛି, ହେଲା, ତା'ପରେ ଦେଖନ୍ତୁ କାଲି ଯେତେବେଳେ ଆପଣ ଏକ୍ଜାମ୍ ଦେବା ପାଇଁ ବସିବେ ନା, ତରବର ହେବେନି, ବାପା ମାଆଙ୍କର ଆଶୀର୍ବାଦ ତ ଆପଣ ନେଇକି ଯିବେ ଘରୁ। ଠିକ୍ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ପ୍ରତି ରହିଛି, ଆଉ ମୋର ଭଲ ପାଇବା ତ ରହିଛି, ଆପଣମାନଙ୍କର ଏକ୍ଜାମ୍ କାଲି ସବୁଠୁ ବେଷ୍ଟ ହେବ, ବିଲିଭ୍ କରନ୍ତୁ ମୋ ଉପରେ। ଠିକ୍ ଅଛି, ହେଲା, ଏବେ ଆଗ କ'ଣ କରିବେ ନା, ଯେଉଁଗୁଡ଼ା ପୁରା 100% ସିଓର, ଯେଉଁଗୁଡ଼ା ପୁରା ପୁରି ସିଓର, ସେଗୁଡ଼ାକୁ ଗୋଟେ ପରେ ଗୋଟେ ଆପଣଙ୍କର ସିକ୍ୱେନ୍ସଲି କରିକରି ଯିବେ। କଣ୍ଟେଣ୍ଟ ଯେଉଁ
40 ମାର୍କର ଆପଣଙ୍କର ପଡ଼ିବ ସେ କଣ୍ଟେଣ୍ଟକୁ ପରେ ଛୁଇଁବେ, କଣ୍ଟେଣ୍ଟ ପରେ ଆପଣଙ୍କର ଛୁଇଁବେ ପାର୍ଟ ଦୁଇରେ ଯେଉଁ 40 ମାର୍କ ଅଛି, କାହିଁକିନା ତରବର ହେଲେ ବେକାର, ସେଗୁଡ଼ା ଟାଇମ୍ ଟେକିଂ, ସେଗୁଡ଼ାକୁ ପରେ କରିବେ, ଆଗ ପେଡ଼ାଗୋଜି। ଦେଖନ୍ତୁ ଆପଣ ବହୁତ ଇଜିଲି କ୍ୱାଲିଫାଇ କରିବେ, ଆପଣ ଜାଣିଛନ୍ତି ନେଗେଟିଭ ମାର୍କିଂ କିଛି ନାହିଁ, ମାନେ ସବୁ କ୍ୱେଶ୍ଚିନ୍ ନିହାତି କରିକି ଆସିବେ। ଯଦି ଆପଣ କିଛି କ୍ୱେଶ୍ଚିନ୍ ଛାଡ଼ିଦେଲେ ଏବେ ସେ ମାର୍କଟା ଆପଣଙ୍କର ପୁରାପୁରି ପଳେଇଲା। ମେକ୍ ସିଓର କରିବେ ଯେମିତି ଆପଣ ସବୁ କ୍ୱେଶ୍ଚିନ୍ ଆପଣ କମ୍ପଲସରି କରିକି ଆସିବେ, ସବୁ କ୍ୱେଶ୍ଚିନ୍ ଯାହା ହେବ ଦେଖାଯିବ, ସବୁ ତ ଆପଣ କରିକି ଆସିବେ। 2 ଘଣ୍ଟା 30 ମିନିଟ୍ ପରୀକ୍ଷା, 150ଟା କ୍ୱେଶ୍ଚିନ୍, 150 ମାର୍କ, ନେଗେଟିଭ ମାର୍କିଂ କିଛି ନାହିଁ, ସବୁ କ୍ୱେଶ୍ଚିନ୍ କରିକି ଆପଣ ଆସିବେ। ଏବେ ଦେଖନ୍ତୁ କ'ଣ କରିବେ, ପେଡ଼ାଗୋଜି ଆମର 70 ମାର୍କର ପଡ଼ିବ, 30 ମାର୍କର CDP, ଓଡ଼ିଆ 10, ଇଂରାଜୀ 10, ପାର୍ଟ ବିରେ ଆପଣଙ୍କର 20। ତାହେଲେ ଆପଣଙ୍କର 70 ମାର୍କର ପେଡ଼ାଗୋଜି ହେଲା। ଏବେ 70 ମାର୍କର ପେଡ଼ାଗୋଜି, ପେଡ଼ାଗୋଜି ବହୁତ ଇଜି, କ୍ୱେଶ୍ଚିନ୍ ଦେଖୁ ଦେଖୁ ଆପଣ କରିପାରିବେ। ଆଜି ସକାଳୁ 4 ଘଣ୍ଟା ଆପଣଙ୍କର କ୍ଲାସ୍ କରାହେଇଛି, ଆପଣ କରିଛନ୍ତି, ମୁଁ ପ୍ରାକ୍ଟିକାଲି ପ୍ରୁଫ୍ କରିକି ଦେଖାଇଛି କେମିତି ଆପଣ CDP ଦେଖୁ ଦେଖୁ କରିପାରିବେ। ମ୍ୟାଥ୍ସ ପେଡ଼ାଗୋଜି, ସାଇନ୍ସ ପେଡ଼ାଗୋଜି, EVS ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି, ଇଂରାଜୀ ପେଡ଼ାଗୋଜି, ସୋସିଆଲ୍ ସାଇନ୍ସ ପେଡ଼ାଗୋଜି କେମିତି ଦେଖୁ ଦେଖୁ କରିପାରିବେ। ଥିଓରି ୱିଥ୍ ଅଲ୍ PIQ ମଧ୍ୟ କରେଇଛି। ଏ ଯେଉଁ ଓଡ଼ିଆ ପେଡ଼ାଗୋଜି ପିଲାମାନେ ଟିକିଏ ଦେଖିଦେବରେ, ଠିକ୍ ଅଛି ନା, ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଗତକାଲି ନୁହେଁ ତା ଆଗଦିନ କରିଥିଲି କ୍ଲାସ୍। ତ ନ୍ୟୁ ଯେଉଁ ଓଡ଼ିଆ ପେଡ଼ାଗୋଜି, ନ୍ୟୁ EVS, ନ୍ୟୁ ସାଇନ୍ସ, ନ୍ୟୁ ମ୍ୟାଥମେଟିକ୍ସ, ନ୍ୟୁ ଆପଣଙ୍କର ଇଂରାଜୀ, ତାକୁ ଟିକିଏ ଭଲସେ ଦେଖିବେ, ଦେଖିନାହାନ୍ତି ଦେଖିଦେବେ, ଅଲରେଡ଼ି ତ ମୁଁ ଆପଣଙ୍କର ରିଭାଇଜ୍ ଏତେଥର କରିଦେଲି, ଦେଖିଦେବେ। 70 ମାର୍କର ପେଡ଼ାଗୋଜିରୁ ନା ଆପଣ ବହୁତ ଇଜିଲି, ମାନେ ମିନିମମ୍ କହୁଛି 55ରୁ 60ଟା ଆପଣଙ୍କର ଠିକ୍ ହେଇଯିବ, ବହୁତ ଇଜିଲି, ମାନେ 55ରୁ 60। CDP ପେପର୍ 2 ଆପଣଙ୍କର ମିନ୍, ମୋଡ଼ ଆଉ ମେଡ଼ିଆନ୍ ପଡ଼ିବ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଆପଣଙ୍କର ପଚାରିପାରେ, ଠିକ୍ ଅଛି, କିମ୍ବା ମିନ୍ର ଆପଣଙ୍କର ଫର୍ମୁଲାଟା ପଚାରିପାରେ, IQ ଆପଣଙ୍କର ପଚାରିବ, କରିପାରିବେ। ଆଜି ମଧ୍ୟ ମୁଁ ଆପଣଙ୍କୁ ରିଭାଇଜ୍ କରାଇଥିଲି ହେଲା। 70 ମାର୍କରୁ 55ରୁ 60ଟା ଆପଣଙ୍କର ପେଡ଼ାଗୋଜିରେ ଥୁଆ ଆପଣ ଇଜିଲି କରିପାରିବେ, ଇଜିଲି। ଗୋଟେ ଜିନିଷ ମନେ ରଖିବେ ହେଲା, BSC ଓଡ଼ିଶା କ'ଣ କରେ ନା, ଜାଣି ଜାଣି ଆପଣଙ୍କର ଆନ୍ସର୍ କିକୁ ଭୁଲ ଦିଏ। ତ ଆପଣମାନଙ୍କର ପାସ୍ ମାର୍କ ଜାଣିଛନ୍ତି, ST, SC, SCBC ପିଲାଙ୍କର 75, ଜେନେରାଲ ପିଲାଙ୍କର 90। ଆପଣ ଯଦି ଏକ୍ଜାକ୍ଟଲି ଖାଲି ସେତିକି ହିଁ ମାର୍କ ରଖିବେ ନା, ହେଲେ ଅସୁବିଧା, ଟିକିଏ ଆପଣ ଅଧିକ ମାର୍କ ନିହାତି ରଖିବେ। ଯେମିତି ST, SC, SCBC ପିଲାମାନେ ଆପଣଙ୍କର 85ଟା ଖଣ୍ଡେ ଏମିତି ନିହାତି ଠିକ୍ କରିବେ, ବହୁତ ଇଜି। ଆଉ ଜେନେରାଲ ପିଲାମାନେ ଆପଣଙ୍କର 95ରୁ 100ଟା ଯେମିତି ଠିକ୍ କରିବେ, ହେଲେ କ'ଣ ହେବ ନା, ସେନେ ଭୁଲ ଆନ୍ସର୍ କି ଦେଲେ ବି ଆପଣଙ୍କର ମାର୍କ ମେକଅପ୍ ହେଇଯିବ। ଆଉ ଯଦି ଆପଣ ସେ ପୁରା ପୁରି ଖାଲି ସେ କଣ୍ଟା ସେତିକି କରିକି ଆସିବେ, ହେଲେ ଆପଣଙ୍କର ମାର୍କ ଆଉ ମେକଅପ୍ ହେବନି କୌଣସି ପଟୁ ବି। ତେଣୁକରି କାଇଣ୍ଡଲି ମୁଁ ଆପଣଙ୍କୁ ଏଇ ମିଶିକି 4 ଥର କହୁଛି, ଦୟାପୂର୍ବକ ଟିକିଏ ବେକଅପ୍ ରଖିଥିବେ, ନହେଲେ ଅସୁବିଧା। ପେଡ଼ାଗୋଜିରେ 70ରୁ ଆପଣଙ୍କର 55ରୁ 60 ଆପଣଙ୍କର ଥୁଆ, କିଛି ପ୍ରୋବ୍ଲେମ୍ ନାହିଁ ରେ, ଖାଲି 4ଟା ଅପସନ୍ ଦେଖିଦେବେ ନା କେଉଁଟା ଅଲଗା ଅଛି, ପୁରାପୁରି ଅଲଗା ଜଣାପଡ଼ିଯାଏ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ପ୍ରୁଫ୍ କରିକି ମଧ୍ୟ ଆପଣଙ୍କୁ ବାରମ୍ବାର ବାରମ୍ବାର ଦେଖାଇଛି। ତାପରେ ଦେଖନ୍ତୁ, ଓଡ଼ିଆ ଆପଣଙ୍କର ପେସେଜ୍ 10, ଇଂରାଜୀ ଆପଣଙ୍କର ପେସେଜ୍ 10, ପେସେଜ୍ରେ 20 ମାର୍କ ଆପଣଙ୍କର ପଡ଼ିବ। ପେସେଜ୍ ଆପଣ ଦେଖୁ ଦେଖୁ କରିପାରିବେନି, ଓଡ଼ିଆ ହଉ କି ଇଂରାଜୀ ହଉ, ଖାଲି ସେ ଲାଇନ୍ଟାକୁ ଦେଖିଦେବେ ନା, ପ୍ରୋଜ୍ରେ ହଉ କି ପୋଏମ୍ରେ ହଉ, 20ଟା ପ୍ରଶ୍ନରୁ ଆପଣଙ୍କର ପେସେଜ୍ରେ 15ଟା ତ କରିହେବ ନା, 12ଟାରୁ 14ଟା କିମ୍ବା 13ଟା ଖଣ୍ଡେ ତ ଆପଣମାନେ ଠିକ୍ କରିପାରିବେ ନା ପେସେଜ୍ ଗୁଡ଼ା। ଆପଣ ଯଦି ପେସେଜ୍ ବି କରିପାରିବେନି, ହେଲେ ଆଉ କ'ଣ ତାହେଲେ କରିବେ କୁହନ୍ତୁ, ପେସେଜ୍ ଗୁଡ଼ା ତ ଠିକ୍ସେ କରିହେବ ନା ରେ, କରିହେବ। ତ ଆପଣଙ୍କର ଏପଟେ ଧରା ଯେଉଁ 55ଟା ପେଡ଼ାଗୋଜିରେ, ଆଉ 15 ମାର୍କ ଆପଣଙ୍କର ରହିଲା କେଉଁଥିରେ କହିଲେ ପେସେଜ୍ରେ, 55 ଆଉ 15 ଆପଣଙ୍କର କେତେ ହେଇଗଲା, 5, 1, 6, 7, 70 ଆପଣଙ୍କର ହେଇଗଲା, ହେଇଗଲା ନା ହେଲା। ଏବେ ଦେଖନ୍ତୁ ଆପଣଙ୍କର ଓଡ଼ିଆ ଗ୍ରାମାର 10 ପଡ଼ିବ, ଇଂରାଜୀ ଗ୍ରାମାର ଆପଣଙ୍କର 10 ପଡ଼ିବ, 20ଟା ଗ୍ରାମାରରୁ 10ଟା ଠିକ୍ କରିହେବନି, 10ଟା ମୁଁ 20ରୁ 20 କହୁନି ରେ, 10ଟା ଆପଣ ଠିକ୍ କରିପାରିବେନି, 10ଟା ଆରାମସେ ହେବ, ଆରାମସେ। ଦେଖନ୍ତୁ ଇଂରାଜୀ ଗ୍ରାମାରରେ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଗୋଟେ ବି ଭୁଲ ହେବ କି, ଭୁଲ ହେବନି। ଆପଣଙ୍କର ପାଞ୍ଚୁଏସନ୍ ମାର୍କ 2ଟା ପଡ଼ିବ, ଭୁଲ ହେବ କି, ଜମାରୁ ଭୁଲ ହେବାର ଆପଣଙ୍କର ଚାନ୍ସ ହିଁ ଆପଣଙ୍କର ନାହିଁ।
ଗୋଟିଏ ଆପଣଙ୍କର ସେଣ୍ଟେନ୍ସ ଦେଇଥିବ, ଗୋଟିଏ ପାର୍ଟସ୍ ଅଫ୍ ସ୍ପିଚ୍ ଅଣ୍ଡରଲାଇନ୍ କରାହେଇଥିବ, ପଚାରିବ ଏଇଟା ଭାର୍ବ ନା ଏଡ଼ଭାର୍ବ ନା ଆପଣଙ୍କର ନାଉନ୍ ନା ପ୍ରୋନାଉନ୍, କରିପାରିବେନି କି? କରିପାରିବେ। 10ଟାରୁ 10ଟା ଠିକ୍ କରିବା ପାଇଁ ମୁଁ କହୁନି, 5ଟା ତ ଠିକ୍ କରିପାରିବେ ନା। 5ଟା ସ୍ପେଲିଂ ଟେଷ୍ଟ ଆପଣଙ୍କର ପଚାରିବ, କରିହେବ। ଟେନ୍ସେସ୍ ପଚାରିଦେବ, 20ଟା ଗ୍ରାମାର 10ଟା ଠିକ୍ କରିହେବନି, ଆରାମସେ କରିହେବ। 70 ଆଉ 10, 80 ମାର୍କ ଆପଣଙ୍କର ହେଇଗଲା। ଏମିତି ହିଁ ST SC SC BC ପିଲା ଆପଣଙ୍କର ଏମିତି ହିଁ କ୍ୱାଲିଫାଏ। ପାର୍ଟ ବିରେ 40ଟା କ୍ୱେଶ୍ଚିନ୍ ଆପଣଙ୍କର ପଡ଼ି ରହିଛି, 40ଟା କ୍ୱେଶ୍ଚିନ୍ ହେଲା। ଏବେ ଦେଖନ୍ତୁ ଜେନେରାଲ ପିଲାମାନେ କ'ଣ କରିବା, ପାର୍ଟ ବି ଆପଣଙ୍କର ଯେଉଁ 40ଟା ଆପଣଙ୍କର କଣ୍ଟେଣ୍ଟରୁ ପଡ଼ିବ କ'ଣ କରିବେ, ଯେଉଁମାନେ ପେପର୍ 1 ପରୀକ୍ଷା ଦେବେ ତାଙ୍କର EVS ଆପଣଙ୍କର ମ୍ୟାଥ୍ ପଡ଼ିବ, EVS ପଡ଼ିବ ମ୍ୟାଥ୍ 10ଟା କଣ୍ଟେଣ୍ଟ, ଆଉ EVS ଆପଣଙ୍କର ପଡ଼ିବ ରାଇଟ୍। ଏବେ ଦେଖନ୍ତୁ କହୁଛି EVS ମାନେ ହିଷ୍ଟ୍ରି ଜିଓଗ୍ରାଫି ପଲିଟି ପଡ଼ିବ ଆଉ ସାଇନ୍ସ ପଡ଼ିବ। ଯଦି ଆପଣ ଖାଲି ହିଷ୍ଟ୍ରି ଜିଓଗ୍ରାଫି ପଲିଟିର ଥିଓରି କ୍ଲାସ୍ ଦେଖିଦେଇଛନ୍ତି ତ ପେପର୍ 2 ସୋସିଆଲ୍ ସାଇନ୍ସ ପିଲାମାନେ ତ ଉଡ଼େଇବେ, 40ଟା କଣ୍ଟେଣ୍ଟରୁ 30ଟା ଖଣ୍ଡେ ଠିକ୍ ହେଇଯିବ ଯଦି କ୍ଲାସ୍ କରିଛନ୍ତି, ଯାହା ପଡ଼ିବ NCERTରୁ। ଆଉ ଯଦି କ୍ଲାସ୍ କରିନାହାନ୍ତି ଏବେ ବି ଟାଇମ୍ ଅଛି, କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। କିନ୍ତୁ ଯେଉଁମାନେ ପେପର୍ 2 ସାଇନ୍ସ ଆପଣଙ୍କର ଦେବେ, ଯେଉଁ 40ଟା ଆପଣଙ୍କର କଣ୍ଟେଣ୍ଟ ପଡ଼ିବ, 40ଟା କଣ୍ଟେଣ୍ଟରୁ 10ଟା ଧରାଯାଉ ନାହିଁ, 5ଟାରୁ 7ଟା ଆପଣ ଠିକ୍ କରିପାରିବେନି। 5ଟାରୁ 7ଟା 40ଟା କଣ୍ଟେଣ୍ଟରୁ ମୁଁ କହୁଛି କରିହେବନି, ଆରାମସେ କରିହେବରେ। ଯେଉଁମାନେ ପେପର୍ 1 ଆପଣଙ୍କର ଦେବେ କିମ୍ବା ପେପର୍ 2 ସୋସିଆଲ୍ ସାଇନ୍ସ, ସେମାନେ ତ ଉଡ଼େଇବେ, ତାଙ୍କର ତ ପୁରା ଖାଲି ଚାଙ୍ଗ କରି ଉଡ଼େଇଦେବେ। ପେପର୍ 2 ଯେଉଁମାନେ ସାଇନ୍ସ ଦେବେ, 40ଟା କଣ୍ଟେଣ୍ଟରୁ କ'ଣ 5ରୁ 7 ମାର୍କ ରଖିହେବନି, ଆରାମସେ ରଖିହେବ, ଆରାମସେ କରିହେଲା। ଏବେ ମୁଁ କ'ଣ କହିଲି, ଯେଉଁଗୁଡ଼ା ପୁରା 100% ସିଓର ଆଉ ସେଇଗୁଡ଼ାକୁ ଆପଣ ଗୋଟେ ପରେ ଗୋଟେ କରିଗଲେ, ସବୁଗୁଡ଼ା କରିଗଲେ, ଏବେ ଯେଉଁଗୁଡ଼ା ଆପଣଙ୍କର ଜମାରୁ ଆପଣ ସିଓର ନୁହନ୍ତି ହେଲା, ଧର ଯେଉଁ 30ଟା ପ୍ରଶ୍ନ ଏମିତି ରହିଲା କିମ୍ବା 40ଟା ପ୍ରଶ୍ନ ଏମିତି ରହିଲା ଯେଉଁଗୁଡ଼ା ଆପଣ ଜାଣିବି ନାହାନ୍ତି, କରିପାରିବେନି, ଏମିତି ବି ଆପଣଙ୍କର ସେଥିରେ କିଛି ମାର୍କ ଆସିବ କି? ନାହିଁ, ଜାଣିନାହାନ୍ତି କେମିତି ମାର୍କ ଆସିବ? ମନ ଇଚ୍ଛା ଆପଣ ABCD କିଛି ମାରିବେ, ମାର୍କ କିଛି ଆସିବ ନାହିଁ। କିନ୍ତୁ ଯଦି ଆପଣ ସେଗୁଡ଼ାକୁ ପୁରା, ଯେଉଁଗୁଡ଼ା ଆସିବନି, ଯେଉଁଗୁଡ଼ା ଆପଣଙ୍କର ଟିକେ 60% ଚାନ୍ସ ଅଛି, ତାକୁ ଆପଣଙ୍କର ଇଚ୍ଛା ଅନୁସାରେ କରନ୍ତୁ। ଯେଉଁଗୁଡ଼ା ଜମାରୁ ଆପଣଙ୍କୁ ଆସୁନି ତାକୁ ସିରିଏଲି ବାଡ଼େଇ ଦିଅନ୍ତୁ, ଯେଉଁଟା ଆପଣଙ୍କର ଇଚ୍ଛା ଯାହା ହେଲେ ବି କରନ୍ତୁ, ABCD, କିନ୍ତୁ ସବୁଗୁଡ଼ା ପୁରା ସିରିଏଲି ଆପଣଙ୍କର କରିଦେବେ, ସିରିଏଲି ସବୁଗୁଡ଼ା ଯାହା କରିବେ, ବେନିଫିଟ୍ସ ଆପଣଙ୍କ ଦେଖନ୍ତୁ କ'ଣ ହେବ। ଏମିତି ବି ସେଥିରେ ଆପଣଙ୍କର କିଛି ମାର୍କ ଆସନ୍ତା କି? ନାହିଁ। ବଟ୍ ଯଦି ଆପଣ ସିରିଏଲି ସବୁଗୁଡ଼ା କରିଦେବେ, ଏଟଲିଷ୍ଟ 40ଟା ପ୍ରଶ୍ନରୁ ଆପଣଙ୍କର 7ଟା 8ଟା 10ଟା ବି ଠିକ୍ ହେଇପାରେ, ଅଧିକ ବି ହେଇପାରେ, ମିନିମମ୍ ଆପଣ ବି ଜାଣିଛନ୍ତି ମୁଁ ବି ଜାଣିଛି, ମିନିମମ୍ 7ଟା 8ଟା ତ ଆପଣଙ୍କର ଠିକ୍ ହେବ ନା ମିନିମମ୍। ଏପଟେ ଆପଣଙ୍କର କେତେ ହେଇଥିଲା, 90+ ହେଇଥିଲା, ଏପଟେ ପୁଣି 7 ମାର୍କ, 100+ ଆପଣଙ୍କର ହେଇଯିବ, 100+ ମାର୍କ ଏମିତି ହିଁ ଥୁଆ। ତେଣୁ କରିକି ଏଇଟା ଆପଣଙ୍କର ମେନ୍ ଜିନିଷ, ଯଦି ଆପଣଙ୍କର ପେଡ଼ାଗୋଜିରେ ମାର୍କ ଆପଣଙ୍କର କମିଗଲା, ଦେନ୍ ସେଇ ମାର୍କ ଆଉ ମେକଅପ୍ ହେବନି, କାହିଁକିନା ପେଡ଼ାଗୋଜି ଠାରୁ ଇଜି ଆଉ କିଛି ଅଛି? 70 ମାର୍କରୁ ମୁଁ ପରା କହିଦେଉଛି ଓପନ୍ଲି, 60+ ମ୍ୟାକ୍ସିମମ୍ ପିଲାଙ୍କ ରହିବ। ବଟ୍ ମୁଁ ଧରାଯାଉ 55ଟା ବି ଆପଣ ପେଡ଼ାଗୋଜିରେ କଲେ ହେଲା, ଆପଣଙ୍କର ପେସେଜ୍ରେ ଆପଣଙ୍କର 15ଟା କରିହେବ, 20ଟାରୁ ଧରାଯାଉ 14ଟା କଲେ, ଧରାଯାଉ 12ଟା, 20ଟା ପେସେଜ୍ରୁ 20, ଆଉ ପେସେଜ୍ ବି ସେ ଲାଇନ୍ଟାକୁ ଯଦି କରି ନ ପାରିବେ ଆଉ କ'ଣ ହେବ? ଗ୍ରାମାର୍ରେ ଆପଣଙ୍କର 20ରୁ 10 ହେଇଗଲା ହେଲା, ଏତିକିରେ ହିଁ ଆପଣମାନେ କ୍ୱାଲିଫାଇ କରିଗଲେ। ପାର୍ଟ ବିରେ ଆପଣଙ୍କର କଣ୍ଟେଣ୍ଟରୁ, ଯେଉଁମାନଙ୍କର ପେପର୍ 1 ସେମାନେ ତ ଉଡ଼େଇବେ, ପେପର୍ 2 ସୋସିଆଲ୍ ସାଇନ୍ସ ସେମାନେ ବି ଉଡ଼େଇଦେବେ, ପେପର୍ 2 ସାଇନ୍ସ ପିଲାମାନେ 40ଟାରୁ 5ଟାରୁ 7ଟା ଖଣ୍ଡେ କରନ୍ତୁ ନା, ବାକି ପିଲାମାନେ ତ 10ଟାରୁ 15ଟା ଏମିତି ହେବ, ଆଉ ଯେଉଁଗୁଡ଼ା ରହିଗଲା ତାକୁ ମାରିଦେବେ, ଠିକ୍ ଅଛି? କ'ଣ କରିବେ କ'ଣ ନାହିଁ କହିଦେଲି, ଜମାରୁ ଟେନସନ୍ ନେବେନି, ଟାଇମଲି ଆପଣ ସବୁଗୁଡ଼ା କରିବେ। କଣ୍ଟେଣ୍ଟକୁ ଲାଷ୍ଟ 45 ମିନିଟ୍ ଟାଇମ୍ ଦେବେ, ଲାଷ୍ଟ 45 ମିନିଟ୍ରେ ବହୁତ ଟାଇମ୍ ରହିବ, 2 ଘଣ୍ଟା 30 ମିନିଟ୍ ପରୀକ୍ଷା ବହୁତ ଟାଇମ୍ ରୁହେ, ଲାଷ୍ଟ 45 ମିନିଟ୍ ଖଣ୍ଡେ ଟାଇମ୍ ଦେବେ, ସେହି ସମୟରେ କଣ୍ଟେଣ୍ଟ ଆପଣଙ୍କର କରିବେ, ନହେଲେ ଘଣ୍ଟେ ଟାଇମ୍ ଦିଅନ୍ତୁ, ଏପଟେ ଘଣ୍ଟେ 1 ଘଣ୍ଟା 30 ମିନିଟ୍ରେ ଆପଣଙ୍କର ପେଡ଼ାଗୋଜି ସବୁ ସାରିଦିଅନ୍ତୁ, ପେଡ଼ାଗୋଜି ଗ୍ରାମାର ଆଉ ପେସେଜ୍ ସାରିଦେବେ।
ପୁରା ଯେଉଁଗୁଡ଼ା ପୁରା 100% ସିଓର ଆଉ କାଉଣ୍ଟ କରୁଥିବେ ଯେ ମୋର କେତେଟା ପୁରା 100% ପୁରା ସିଓର କାଉଣ୍ଟ କରୁଥିବେ ବେକଅପ୍ ନେଇକି 75 ମାର୍କରେ କ୍ୱାଲିଫାଇ ମାନେ ମୁଁ ନିହାତି 80-85 ପୁରା 100% ସିଓର କରିକି ଆସିବି। 90 ମାର୍କରେ ମୋର କ୍ୱାଲିଫାଇ ମାନେ ମୁଁ 100% 95-98 ପୁରା 100% ସିଓର ମୁଁ କରିକି ଆସିବି। ତାପରେ ଯାହା ରହିଲା ତାକୁ ଆପଣମାନେ ଚାକୁମ୍ଚା କରିଦିଅନ୍ତୁ, ଠିକ୍ ଅଛି। ଅଲ୍ ଦ ଭେରି ବେଷ୍ଟ ପିଲାମାନେ, କାଲି ବାପା ମାଆଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ଆପଣ ନେଇକି ଯିବେ। ଯଦି ଦୂର ଅଛି ଆଜି ହିଁ ଆପଣମାନେ ଯାଆନ୍ତୁ, ପରୀକ୍ଷା ଦେବା ପୂର୍ବରୁ ନିଜ ବାପା ମାଆଙ୍କର ପ୍ରଣାମ ନେବେ, ପ୍ରଣାମ କରିକି ଆପଣମାନେ ଯିବେ, ଫୋନ୍ରେ ହଉ କିମ୍ବା ଆପଣ ଆଶୀର୍ବାଦ ନେଇକି ଯାଆନ୍ତୁ। ବିଲିଭ୍ କରନ୍ତୁ ମୋ ଉପରେ, କାଲି ଆପଣଙ୍କର ଏକ୍ଜାମ୍ ସବୁଠୁ ବେଷ୍ଟ ହେବ। ଅଲ୍ ଦ ଭେରି ବେଷ୍ଟ ପିଲାମାନେ, ଅଲ୍ ଦ ଭେରି ବେଷ୍ଟ। ଯେମିତି କହିଲି ଦୟାପୂର୍ବକ ସେମିତି କରିକି ଆସିବେ। ନେଗେଟିଭ୍ ମାର୍କିଂ କିଛି ନାହିଁ ମାନେ ସବୁଗୁଡ଼ା ନିହାତି ଆପଣ କରିବେ। ଯେଉଁଗୁଡ଼ା ପୁରା 100% ସିଓର ସେଗୁଡ଼ା ଆପଣମାନେ କରି କରି ଆସିବେ। ବେକଅପ୍ ମାର୍କ ନିହାତି ରଖିବେ, ଜାଣି ଜାଣି ସେମାନେ ଆନ୍ସର୍ କି ଭୁଲ ଦେବେ ନହେଲେ ଆପଣ ହଇରାଣ ହୋଇଯିବେ। ଦୟାକରି ଆଉ ଆଉ କିଛି ନାହିଁ, ପୁରା ବବାଲ କରିକି ଆସିବେ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ।